तो चले संगवानी ये ना ये ఒక్క నాడువట बोला ना नाड़वट सुंदरी सुंदरी आई लव यू साइलेंट हेलो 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 कहला अच्छा तुम ना कौन तुम ना कौन नाना हाँ तुम ना कौन मना चिक्कू अच्छा तुम ना चिक्कू अच्छा चिक्कू तुम कौटू आस तुम कौटू आस ମୁଁ ଆମ ଘରୁ ଆସିଛି अच्छा घर आस अच्छा तुम घर कौटी तुम घर कौटी ତମ ଘର ପାଖରେ अच्छा मो घर पाखरे अच्छा ताले मो घर कौटी ମୋ ଘର ପାଖରେ अच्छा आम दी जन घर कौटी ପୁରା ପୁରୀ ପାଖ ପାଖରେ ता चिक्कू एटी रज महोत्सव चलती एटी तो जानचु गोटे जगन्नाथ धाम को आज आसचु समस्त कहते जय जगन्नाथ ଜୟ ଜଗନ୍ନାଥ पार्टी तो बहुत मेला हो बुझलु अच्छा चिक्कू एटी रज महोत्सव चलती एपट सब भाई मान अच्छी एपट साउंड भाई बसुँच सेपट सब टोका मान अच्छा पछपट सब आमर बड़ टोका मान अच्छा ଝିଅମାନେ କୋଉଠି ଅଛନ୍ତି कहला कना झील मैंने कौटे अच्छा बालका अच्छु तू कहला कना झील मैंने कौटे अच्छा ଝିଅମାନେ କୋଉଠି ଅଛନ୍ତି ଏଇ ଘରେ ସବୁ ଅଛନ୍ତି ତମେ ସମସ୍ତେ କେମିତି ଅଛ ତତେ ପଚାରିଥିଲି ତା ଗାଣ୍ଡି ଖାଇଦେମି ଦେଖିବ अच्छा चिक्कू मत कहलु झिटिपिटी कहीं कांथर चले କିଏ बे झिटिपिटी कहीं कांथर चले ତତେ ଝିଟି ପଚାରୁଛି ତୁ କାହିଁକି ରାସ୍ତା ଚାଲିବୁ ना पचारनी ଆଉ କାହିଁକି ଝିଟି କାହିଁକି वो कौन नाड़ौची ସାଙ୍ଗମାନେ ଇଏ ନୁହଁ ରାତିରେ ଚଢି ବେନ୍ଧିକି ଶୋଉଛି ଚୁପ୍ बालुंगा आजू ये जो जगह गला सब जगह जाए मत करछि बेजी अरे चिक्कू मत कहलु ए फॉर स्कूल जाऊची एटा कौन इंग्लिश स्कूल एटा सेंट जाइबर हाई स्कूल प्रबल पाठ यार चिक्कू मत कहलु ए फॉर ଠିଆ କଇଁଟା ଖାଇଛୁ कौन ठेगा आज पचान ए फॉर तुम कहबू ए फॉर एप्पल आम जो स्कूल जाइछ ना पाठशाला जानछ ना कौन ए फॉर एप्पल बी फॉर बॉल सी फॉर कैट डी फॉर डॉग ई फॉर एलिफेंट जे जा जिमेदार कहला अरे तू मत कह ए फॉर ଆପୁଲ अच्छा वो एप्पल बी फॉर ବଡ଼ ଫୁଲ अच्छा बी फॉर बड़ा एप्पल अच्छा तो सी फॉर ଛୋଟ ଫୁଲ अच्छा सी फॉर छोटा एप्पल अच्छा डी फॉर ଦୁଃଖିଆ ଫୁଲ अच्छा चिक्कू एते समस्त बसुंदी एटी मीटिंग सरला समस्त मैजिक शो देखिले भाई टे कूलर एपटे टे बोले दियो ताक प्रबल गरम होची ଏଇ କୁଲ ଟିକେ ବୁଲଉ ଏକା ଖାଉଛି ଦେଖିବୁ ତମ ନା କଣ ତମ ନା କଣ ତମ ଚେନ୍ ବଟନ ଖୋଲା ଅଛି ना बे ते बड़ लोकटा ताक कुछ कहबोनी अच्छा चिक्कू मते तू कह एटी सब हमर भाई माने बसचंदी सेपट सब टका माने बसचंदी कि एक्चुअली आगे धन्यवाद जणेबे आज एते सुंदर कार्यक्रम सोशल मीडिया रे मते देखिथिले 2 वर्ष तळर भाईंकर मोर देखा ही नथिला राजेश भाई के पाई मु चाहे ताली बजो समस्त हाथरू या देवरे चिक्कू राजेश भाई को तो कोन कहबो ରାଜେଶ ଭାଇ ଆଇ ଲଭ୍ ୟୁ अच्छा हाउ चिक्कू मते के एटी सब भाई मान अछनी मां मान अछन जानचू तो सब भौणी माने मते कहले चिक्कू कहे गोटे गीत गाइया ହଉନି ମାନେ ଗୀତ ଶୁଣିବ ତମେ କେତେ ସୁନ୍ଦର ଦିକ ହଉଛି अच्छा हाउ ताको पाइटे गीत गाइ दे समस्ते गीत सुनिबटी ए ताली दे चिक्कू हमर भलो गीत गाय ता बांडी ठीक जबरदस्त ताली दे अच्छा चिक्कू गोटे गीत गाइ दे समस्त गीत सुनिबटी ଗୀତ ଶୁଣିବ ଇଏ ଗାଇବ ना मु सिकिने तू गा अच्छा ठीक अछि चिक्कू गोटे सुंदर गीत समस्त ने के गाय के सुनाइ दे ଏ ସେଠି ଝୁଲୁଛି କିଏ ମତେ ଝୁଲଉନି ନା ଏକା ଝୁଲୁଛୁ
ଝୁଲିବୁ ତ ଗଲା ପରେ ଯାଇ ଝୁଲିବୁ ଠିକ ଅଛି ଚିକୁ ସମସ୍ତଙ୍କ ପାଇଁ ଗୋଟେ ଗୀତ ଗାଇଦେ ସମସ୍ତେ ଗୀତ ଶୁଣିବ ଇଏ କିଏ ସେ କମିଟି ଭାଇ ତମେ କେତେ ସୁନ୍ଦର ଦେଖାଉଛ ଭାଇଙ୍କର ଦାଢ଼ିଟା କେତେ ସୁନ୍ଦର ଦେଖାଉଛି ଏଇଠିକି ଚାଚୁଛ ନାଚ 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 ଏଇଠିକି ସୁନ୍ଦର ଦେଖ ତମେ ଜାତ କେତେ ସୁନ୍ଦର ଦେଖାଉଛ ତୋର ଭାଇ ଦାଢି ଅଛି ତୋର କ'ଣ ଦାଢ଼ି ନାହିଁ କି ହଁ ଦାଢି ଅଛି ମୋର ଆଚ୍ଛା ସମସ୍ତଙ୍କ ପାଇଁ ଫାଷ୍ଟ ଗୋଟେ ଗୀତ ଗାଇଦେ ସମସ୍ତେ ଗୀତ ଶୁଣିବ ଆଉ ଗୋଟେ କଥା ଆଉ ପୁଣି କି କଥା ଗୀତ ତ ଶୁଣିବୁ ପୁଣି କ'ଣ କଥା କ'ଣ ମୁଁ ଟିକେ ବେ ଗୀତ ଗା କଲା ଗୀତ ଗା ସମସ୍ତଙ୍କ ପାଇଁ ଆଉ ଗୀତ ଗା ମୁଁ ତୋତେ ଗୋଟେ ଦେବି ବଢ଼ିଆ ଜିନିଷ ସେପଟେ ଆମର ରାଜେଶ ଭାଇ ତୋ ପାଇଁ ରଖିଛନ୍ତି କଦଳୀ କଦଳୀ ଦେଖଛ ତନେ ମୁଁ ଗାଉଛି ଶୁଣିବ ହଁ ଶୁଣ ଜଲ୍ଦି ଗା ବିଜୟୀ ଦେଇ ଯାତ୍ରାରେ ରିୟାତ ପାନାଛେ ହରେ ହ୍ୟୁମାନ ସାଗର ସତ ଯଦି ବଞ୍ଚିକି ଥାନ୍ତା ଫାଇନାଲ ଗୀତ ଶୁଣିକି ଫାଇନାଲ ମରିଯାଇଥାନ୍ତା ସତ କଥା କହୁଛି ଆଚ୍ଛା ଆଉ କ'ଣ ଶିଖିଛୁ କାଞ୍ଚିରେ ଦେଲୁ ମତେ ଚାଞ୍ଚିରେ ଆଚ୍ଛା ତାପରେ ତତେ ଗାଈ ଦେଲେ ତୁ କ୍ଷୀର ଦେଇ ଯାଉ ହଉ ଆଉ କ'ଣ ଶିଖିଛୁ ଆସିବ ଓର ତର ଛିଙ୍କିବ ଅରଙ୍ଗର ଆଚ୍ଛା ହଉ ଭଲ ଗାଇଲୁ ସେ କ'ଣ ଟିକେ ତାଳି ଦେଇଦିଅ ସମସ୍ତେ ଦେଖିଲେ ମୋ ଭାଇ ସମସ୍ତେ ଚାଲି ଦଉଛନ୍ତି ତ ଚଢ଼ି ଖୋଲିଲେ ଦେଖିବୁ ତତେ ନେଇକି ଆଇନି ବୁଲାବୁଲି କରିନି ତାପରେ ତୁମର ଖୋଲାଖୋଲି କରିବୁ ତୁ ପକ୍କା ବାଳୁଙ୍ଗା ଅଛି ବୁଝିଲୁ ଆଚ୍ଛା ଚିକୁ ଏଇ ଯୋଉ ସାଉଣ୍ଡ ଭାଇ ନାହାନ୍ତି ନା ଭାଇ ଆପଣ ନାଁଟା କ'ଣ କହିଲେ ଆଚ୍ଛା ବିଭୂତ ଭାଇ ଏତେ ସୁନ୍ଦର ସାଉଣ୍ଡ ଦେଇଛନ୍ତି ତାଙ୍କ ପାଇଁ ଗୋଟେ ଗୀତ ଗାଇଦେନି ବିଭୂତ ଭାଇ ଗୀତ ଶୁଣିବ ଆଚ୍ଛା ଆକ୍ଚୁଆଲି ବିଭୂତ ଭାଇଙ୍କୁ ତୁ କ'ଣ କହିବୁ ଭାଇ ତମେ ବାହା ହେଇଛ ତମର ମାଣ୍ଡୁ ଅଛି ଆଚ୍ଛା ବିଭୂତ ଭାଇଙ୍କ ପାଇଁ ଗୋଟେ ଗୀତ ଗାଇଦେ ଏ ସିନା ସାଉଣ୍ଡ ଭାଇଙ୍କ ପାଇଁ ଗୀତ ଅଛି ଆରେ ହୁଲ କାମୁଡ଼ି ଖା କଇଁଆ ଦଳିକି ଖା ଆରେ ଖାଇଯା ଖାଇଲା ହୁଅ ହେଇଛୁ ଯଦି ଚଢ଼ି ଖୋଲି ଖାଇ ବାଳୁଙ୍ଗା ସବୁଆଡ଼େ ଖାଲି ମୋରି କତିକି ନେଇକି ଆଉଛି ଏ କୃଷ୍ଣ ଶୁଣ ମତେ ଟିକେ ତଳକୁ ନେଇକି ଚାଲ ନା ତତେ ତଳକୁ ନେଇକି ଯିବନି ଏ ଛୁଆ ଯୋଉ ଅଛନ୍ତି ତ ଲାଞ୍ଜକୁ ଯୋଉ ସେଦିନ ଟାଣିଥିଲେ ଜାଣିଛୁ ନା ସେଗୁଡ଼ା ଟାଣିଏ ଆଚ୍ଛା ଜାଣିଛ ସେଦିନ ଯାଇଥିଲେ ଗୋଟେ ସ୍କୁଲ ପ୍ରୋଗ୍ରାମକୁ ଚିକୁ କ'ଣ ଟିକେ ସମସ୍ତଙ୍କୁ ଟିକେ ଖାଲି କହିଦେ ଶୁଣ ସମସ୍ତଙ୍କ କାନ ଟାଣିଲେ ମୁଁ ତାଙ୍କ କାନ ଟାଣିଲି ସେ ମୋ ଗାଣ୍ଡି ଟାଣିଲେ ମୁଁ ତା ଗାଣ୍ଡି ଟାଣିଲି ଏ ସରା ଛୁଆ ମୋ ନାଞ୍ଜ ଟାଣିଛନ୍ତି ମୁଁ ତାଙ୍କର କ'ଣ ଟାଣିବି କ'ଣ ଟାଣିବ ତାଙ୍କର କ'ଣ ଟାଣିବ ନାଚ ଟାଣିଛି କ'ଣ ଟାଣିବ ଇଏ ନନ୍ଦବନ୍ତ ଛୁଟି ନାହିଁ ଅନ୍ୟ ଯେମିତି ସାଇଁ ସାଇଁ ତାରି ଆଚ୍ଛା ଠିକ ଅଛି ଚିକୁ ଆଉ କ'ଣ କହିବୁ ନା ଆଉ କିଛି କହିବିନି ଅଟୋ ଟିକେ ରୁମ୍କୁ ନେଇକି ଚାଲ ନା ରୁମ୍କୁ ନୁହେଁ ତୁ ଟିକେ ତଳକୁ ଚାଲ ତଳକୁ ଯିବା ତଳକୁ ଯାଇ ତୁ କ'ଣ ଯାଇ କରିବୁ ତଳକୁ ଯାଇ କ'ଣ କରିବୁ ଏ ଯୋଉ ଛୁଆ ନାହାନ୍ତି ନା ତାଙ୍କ ସହିତ ଟିକେ କଥା ହେବି ଆଚ୍ଛା କଥା ହବ ଠିକ ଅଛି ଟିକେ ତଳକୁ ଯିବା ଠିକ ଅଛି ସମସ୍ତେ ବସିକି ରୁହ କାମୁଡ଼ିବନି ସମସ୍ତେ ବସିକି ରୁହ ସାଙ୍ଗମାନେ ସମସ୍ତେ ଭଲ ଅଛ ତମ ନାଁ କ'ଣ ପ୍ରାପ୍ତି ବିଶ୍ୱାଳ এই কাই ভর্তি করছো তোমার না এখন ପ୍ରାପ୍ତି ବିଶ୍ୱାଳ তুমি କୋଉ ସ୍କୁଲରେ ପାଠ ପଢୁଛ ଉତ୍ତରଗଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାକରେ ସିଙ୍ଗାଣି ବାହାରୁଛି ଆଚ୍ଛା ହଉ ତୋ ନା କ'ଣ ରଣବୀର ନାୟକ ତୋ ନାକରୁ ସିଙ୍ଗାଣି ବାହାରୁଛି ଏଇ ଗୋଟେ ତ ଝିଅମାନେ ଅଛନ୍ତି ମତେ ଟିକେ ନେଇ ଚାଲ ଭଲ ନା ଝିଅ ନେଇ ଆସନ୍ତି ଆଚ୍ଛା ହଉ ଠିକ ଅଛି ତ ଛାଡ଼ିଦିଅ ସେ ଭିତରକୁ ଯାଉ ଏ ତୋ ନା କ'ଣ ସୁନ୍ଦରୀ ଭଲ ନା ସୁନ୍ଦରୀ ଆଇଲେ ତମେ ସମସ୍ତେ କେମିତି ଅଛ ତମ ନା କ'ଣ ତମେ ଆମ ଘରକୁ ଚାହିଁଲ ତୋର ତ ଘର ନାହିଁ ତୁ ଯାଇ ଗଛ ଉପରେ ରହିଛୁ ଏ ସିଏ ବି ଗଛ ଉପରେ ରହିବ ମୋ ସହିତ ତମ ଛାଡ଼ି କନ୍ୟା ଥ୍ୟାଙ୍କ ୟୁ ତ ନିହାତି ଭାବରେ ଯେସବୁ ଅଛନ୍ତି ଭଉଣୀମାନେ ମା ମାନେ ଚିକୁ ପାଇଁ ଟିକେ ତାଳି ବାଜିବ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଥ୍ୟାଙ୍କ ୟୁ ୱେଲ୍ ଯିବା ସ୍ପେଶାଲି ଏଠି ପୋଲିସ ବାଲା ଆଇଛନ୍ତି ରେ ଆଚ୍ଛା ହଉ ଠିକ ଅଛି ସେ ତ ଆସିବେ ଫାଇନାଲି ହଁ ତ ନିହାତି ଭାବରେ ମୁଁ ଚାହିଁବି ଏତେ ସୁନ୍ଦର କାର୍ଯ୍ୟକ୍ରମ ଯାଇକି ସାର୍ ଆସିଥିଲେ ମୁଁ ଚାହିଁବି ସାର୍ଙ୍କ ପାଇଁ ଟିକେ ତାଳି ବାଜିବ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଥ୍ୟାଙ୍କ ୟୁ ତ ବର୍ତ୍ତମାନ ଯିବା
ଆହୁରି ମଧ୍ୟ କାର୍ଯ୍ୟକ୍ରମ ଅଛି। ତମ ନାଁ ତ ଜାଣିଛୁ ତ ଦେଶ ଖାଇଦେମି ତ ତୁଚି ଖାଇଦେମି ଦେଖିବୁ। ଥ୍ୟାଙ୍କ ୟୁ ଯିବା ଆଉ କିଏ